ଡାଉନ କ'ଣ ଏକ୍ସପିରିଏନ୍ସ କେମିତି ଲାଗିଲା ତମକୁ ସେମିଫାଇନାଲ୍ରେ? ବଢ଼ିଆ ଡେଟ୍ ଭୁଲୁଛୁ କିନ୍ତୁ ମଜା ଆସୁଛି। ଫାଇନାଲ୍ ମୁଁ ଜାଣିନି କ'ଣ ହବ ଭାଇ, ଆମେ ଟ୍ରଫି ଜିତିବା ପାଇଁ ଆସିନୁ, ଏକ୍ସପିରିଏନ୍ସ ନେଇକି ଯାଉଛୁ। ଆଉ ଆଉ କ'ଣ, ଆଉ ବହୁତ ନିଦ ନେଇକି ଯାଉଛି, ଗଲେ ଶୋଇବି। ସେଟ୍ରେ କେହି ନାହାନ୍ତି, ପୁରା ସମସ୍ତେ ଡିନର ପାଇଁ ଯାଇଛନ୍ତି। ସେଇଠି ସବୁ ଜୁନିୟର ଟିମ୍ ମାନେ ବସନ୍ତି ସେଇ ଜାଗାରେ। ଏଇଟା ଗୋଟେ ଡ୍ରପ୍ ସେକ୍ସନ୍ ଯେଉଁଠି ସମସ୍ତେ ଯାଇକି ଡ୍ରପ୍ କଲେଣି। ଏଇଟା ସିନିୟର, ଏଇଠି ଜଜେସ୍ ମାନେ ବସନ୍ତି, ଏଇଠି ସାଉଣ୍ଡ ସିଷ୍ଟମ୍ ଅଛି ଆମର ପ୍ରାକ୍ଟିସ୍ ପାଇଁ। ଏଠି ଦିବ୍ୟ ଭାଇ କିଛି ବର୍ଷ ପରେ ବସିଯିବେ। କ୍ୟାମେରା ଜିନିଷ ସବୁ ସେଇଠି ଅଛି, ଟୋଟାଲ ସେଟ୍। ଏବେ ଜଷ୍ଟ ଡିନର ସରିଯାଇଛି ଆଉ ମୁଁ ଅଛି ଏବେ ସେଟ୍ ଉପରେ। ଆମର ରାତି ପ୍ରାକ୍ଟିସ୍ ଚାଲିଛି ଏଇଠି। ଏଥର ଆମକୁ ଦୁଇଟା ରାଉଣ୍ଡ କରିବାର ଅଛି, ଗୋଟେ ଫୋକ୍ ରାଉଣ୍ଡ ଆଉ ଗୋଟେ ଆମର ଫ୍ରି ଷ୍ଟାଇଲ୍ ରାଉଣ୍ଡ। ଗୋଟେ ଦିନ ଦେନ୍ ତାପରେ ସୁଟ୍, ତା ସୁଟ୍ରେ ମୁଁ ବ୍ଲଗ୍ କରିବାକୁ ଟ୍ରାଏ କରିବି, ଦେଖା ହବ ସୁଟ୍ ଦିନ। ଏବେ ସିଦ୍ଧାର୍ଥ ସେଟ୍ରେ ଆସିକି ପହଞ୍ଚିଯାଇଛି, ମୁଁ ଏବେ ଭିତରେ ମେକଅପ୍ ଚାଲିଛି, ମୋର ବି ଏବେ ମେକଅପ୍ ହବ। ଦେନ୍ ତାପରେ ମାର୍କିଂ ପାଇଁ ଆମେ ଷ୍ଟେଜ୍କୁ ଯିବା। ଦିଦିଟା ଆକ୍ଟ ଅଛି, ମୋର ଗୋଟେ ଆମର ଫ୍ରି ଷ୍ଟାଇଲ୍ ରାଉଣ୍ଡ ଅଛି ଦିବ୍ୟ ଭାଇଙ୍କ ସାଙ୍ଗରେ, ମୋ ମେଣ୍ଟରଙ୍କ ସାଙ୍ଗରେ। ଆଉ ଗୋଟେ ସେକେଣ୍ଡ ରାଉଣ୍ଡ ଅଛି ଆମର କାଳୀ ମାଆଙ୍କର ଗୋଟେ ଆକ୍ଟ ଅଛି, ତ ସେଇଟା ଆମର ଲାଷ୍ଟ ଅଛି। ତ ମେକଅପ୍ ଏବେ ଚାଲିଛି ସୋ ଭିତରେ, ଦେନ୍ ୟାପରେ ଯିବୁ ମାର୍କିଂ ପାଇଁ। ଯିବା ମେକଅପ୍ ରୁମ୍, ସବୁ ମେକଅପ୍ ଚାଲିଛି ଏଠି। ଏ ଦେଖ ସାର୍ ଗୁସା କର ରହେ ମୁଝେ। ଦିବ୍ୟ ଭାଇ ମେକଅପ୍ ଦଉଛନ୍ତି, ଆମର ମେକଅପ୍ କିଛି ଦରକାର ନାହିଁ କାହିଁକି। ମୋ ହ୍ୟାଣ୍ଡ ପମ୍ପଟା ମୁଁ ଜାଣିଛି। ତମକୁ କେମିତି ଲାଗୁଛି ଆମ ଆକ୍ଟରେ 30 ମିଳିଲା ବୋଲି? ବସ ନିଦ ଲାଗୁଛି, ଶୋଇବୁ। ତାଙ୍କର କାଲି ସୁଟ୍ ଥିଲା, ସେଇଥିପାଇଁ ସେ ପୁରା ଅଧା ନିଦରେ ଅଛନ୍ତି। ଆମର ଗୋଟେ ଆକ୍ଟ ବହୁତ ବଢ଼ିଆ ସେ ଗଲା, ଆଉ ସେକେଣ୍ଡ ଆକ୍ଟ ବାକି ଅଛି। ତ ଦେଖାଯାଉ ସେଥିରେ କ'ଣ ଅଛି, ମୋତେ ପୁରା କ୍ୟାରେକ୍ଟରରେ ରହିବାର ଅଛି। କ୍ୟାରେକ୍ଟର ଲେସ୍ ହେବାର ଅଛି, ତ ଦେଖାଯାଉ କ'ଣ ହେଉଛି ଆଗକୁ। ଏଇଟା ଦେଖନ୍ତୁ ଆମ ସୁଟ୍ ଚାଲିଛି ଏବେ, ପ୍ରଫୁଲ୍ଲ ଭାଇର ଚାଲିଛି ସୁଟ୍। ଆମ କଣ୍ଟେଷ୍ଟେଣ୍ଟ ମାନେ ସବୁ ବସିଛନ୍ତି, ଶୀତଲ ମ୍ୟାମ୍ ଅଛନ୍ତି, ହରି ସାର୍ ଅଛନ୍ତି, ଇଏ ଡାନି ଅଛି, ମାନସ ଡାନି, ଇଏ ବି ନେକ୍ସଟ ଆକ୍ଟକୁ ଆମର ଗୋଟେ ଅସୁର ଭାଇ ହବାକୁ ଯାଉଛନ୍ତି, ତାଙ୍କ ଏବେ ନେକ୍ସଟ ଆକ୍ଟ ଅଛି। ତ ଏବେ ବହୁତ ଭଲ ଚାଲିଛି ସିନ୍, ଆଉ ଆମେ ସବୁ ଡିସ୍କସ୍ କରୁଛୁ ଏବେ ଆକ୍ଟର ରେଡ଼ି ଚାଲିଛି। ଇଏ ଦେଖ ମୋ ଫେଭରେଟ୍ ରବି ଭାଇ, ବହୁତ ଭଲ ଅଛନ୍ତି ଏଇଠି ସମସ୍ତେ। ଆଉ ବହୁତ ପୂର୍ବ ଏପିସୋଡ଼ରେ 30 ପାଇଥିଲି, ଏପିସୋଡ଼ଟା 30 ପାଇକି ବହୁତ ଭଲ ଲାଗୁଛି। ତ ନେକ୍ସଟ ଫାଇନାଲକୁ ଦେଖାଯାଉ କ'ଣ ହେଉଛି। ଏ ସେମିଫାଇନାଲର ସେକେଣ୍ଡ ଆକ୍ଟ ବହୁତ ଭଲ ହେଇଗଲା, ଦେନ୍ ଫାଇନାଲ ଆକ୍ଟ କିଛି ଗୋଟେ ହବ ଦେଖାଯାଉ। ଚମିଲତେ मेकअप हो गया अभी मेरा सेकेंड राउंड के लिए। ये जो मैं रक्त भी इसका कैरेक्टर बना हूँ उसी के लिए है, तो मेकअप बहुत सही है। ये काली माँ बनेगी, रेडी हो रही है मेरी भी। अभी फिर मेरा बाल लगेगा, फिर उसके बाद नीचे जाके थोड़ा प्रैक्टिस करेंगे, फिर स्टेज पे मिलते हैं जल्दी। ତ ଆକ୍ଟ ଏବେ ସରିଗଲା, ଆମର ୱିକ୍ ଲାଗିଥିଲା, ଆପଣମାନେ ସେ ପରଫର୍ମାନ୍ସ ଦେଖିପାରିବେ ସେମିଫାଇନାଲ ସେକେଣ୍ଡ ରାଉଣ୍ଡରେ। ଆଉ ଏଇଟା ମୋର ରୋଗ ଥିଲା, ମୁଁ ରକ୍ତ ବି ହେଇଥିଲି, ଆଉ ପରଫର୍ମାନ୍ସ ଭଲ ଗଲା, ଠିକ୍ଠାକ୍ ଗଲା ମୋ ହିସାବରେ। ଆହୁରି ବେଟର୍ ହେଇପାରିଥାନ୍ତା କିଛି ପୋଷ୍ଟର୍ସ ଯୋଗୁଁ ଟିକେ ମାର୍କ କମିଲା, ବଟ୍ ଭଲ ଥିଲା, ସାଟିସ୍ଫାଏ ତ ହେଇନି ବଟ୍ ଠିକ୍ଠାକ୍ ଥିଲା। ତ ଦେଖାଯାଉ ସେମିଫାଇନାଲରେ କ'ଣ ହବ, ଆପଣମାନେ ବିଲକୁଲ ଦେଖିବେ ଟିଭିରେ ସେମିଫାଇନାଲର ଫାର୍ଷ୍ଟ ରାଉଣ୍ଡ ଆଣ୍ଡ ସେକେଣ୍ଡ ରାଉଣ୍ଡରେ ଆମ ଆକ୍ଟ। ହୋପ୍ ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ, ଆଉ ଆକ୍ଟ ସରିଲା ପରର ସିନ୍ ମୁଁ ବି ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଭାଇ ମୋ ମେଣ୍ଟର, ଯିଏକି ମୋତେ ଫାଇନାଲକୁ ଆଣି ଆସିଲେ।
ସେଠି ଜଜେସ୍ ମାନେ ବସିଛନ୍ତି ଏଇଟା ଟୋଟାଲ ସେଟ୍ ସେଠି ଜୁନିୟର ଫୋକ୍ ରାଉଣ୍ଡ ଲେଖା ହେଇଛି ଆଜି କିନ୍ତୁ ସେ ଆପଣ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ କି ଫାଷ୍ଟ ସିନ୍ ଆଙ୍କର ନଥିଲା ହେୟାର୍ସ ନଥିଲା କିନ୍ତୁ ଫଟସେ ଆସିଗଲା ଆପଣ ଜିନିଷ ଲଗେଇଲେ ଯେ ଏତେ ଶୀଘ୍ର ଆପଣଙ୍କର ଆସିଗଲା ମହିଷାସୁର ବସିଛନ୍ତି ଡାନୀ ଭାଇ ବସିଛନ୍ତି ଟିକେ ଉମଦାଏ ଡାନ୍ସ ଦେଖେଇବେ ଇଏ ହଉଛନ୍ତି ଆମର କ୍ୟାପ୍ଟେନ୍ ଅନିଲ ସାର୍ एक नंबर जो कि स्टार्टिंग से अभी तक मेरे साथ है। क्या करता है जब भी एक्ट स्टार्ट होता रहता है उधर आते रहता है खाली ब्लॉग करते रहता है तो मेहनत कर रहा है इतना तो देखिए पूरा उसका ब्लॉग सर सब्सक्राइब कीजिए लाइक करिए और शेयर करिए और मेरे को भी मत करिए ମୋ ମେକଅପ୍ଟା ଦେଖିଦିଅନ୍ତୁ ଆପଣ ଟିକେ ଡିଟେଲିଂ ଦେଖନ୍ତୁ ଏବେ ମେକଅପ୍ ଲାଇକ୍ ପର୍ଫମାନ୍ସ ସରିଲା ପରେ ବହୁତ ହି ସ୍ୱେଟ୍ ହେଇକରି ମେକଅପ୍ ବାହାରି ଯାଇଛି ତଥାପି ମେକଅପ୍ ମେକଅପ୍ ମ୍ୟାନ୍ ଯିଏ ଥିଲେ ସେ ବହୁତ ବଢ଼ିଆ ମେକଅପ୍ ଦେଇଥିଲେ ମୁଁ ବହୁତ ହି ସାଟିସ୍ଫାଏ ତାଙ୍କ ମେକଅପ୍ ତ ଏମିତି ସେଟ୍ରେ ମସ୍ତି ଚାଲେ ଆମର ଦିବ୍ୟ ଭାଇ ସେମିଫାଇନାଲ୍ ରାଉଣ୍ଡ କ'ଣ ଏକ୍ସପିରିଏନ୍ସ କେମିତି ଲାଗିଲା ତୁମକୁ ସେମିଫାଇନାଲ୍ରେ ବଢ଼ିଆ ଡିଏ ଡିଏ ଭୁଲୁଛୁ କିନ୍ତୁ ମଜା ଆସୁଛି ତମେ ସାଟିସ୍ଫାଏ ଆକ୍ଟ୍ରେସ୍ ହବୁ ତମ ଆକ୍ଟ୍ରେସ୍ ଫାଇନାଲ୍ ମୁଁ ଜାଣିନି କ'ଣ ହବ ଭାଇ ଆମେ ଟ୍ରଫି ଜିତିବା ପାଇଁ ଆସିନୁ ଏକ୍ସପିରିଏନ୍ସ ନେଇକି ଯାଉଛୁ ଆଉ ଆଉ କ'ଣ ଆଉ ବହୁତ ନିଦ ନେଇକି ଯାଉଛି ଗଲେ ଶୋଇବି ବହୁତ ଭଲ ଲାଗିଲା ବହୁତ ଖୁସି ଲାଗିଲା ମତେ ବହୁତ ଭଲ ଲାଗିଲା ମତେ ବି ବହୁତ ଭଲ ଲାଗିଲା ଦେଖୁଛନ୍ତି ଆପଣମାନେ କି ଦିବ୍ୟ ଭାଇ କେତେ ହିଁ ସମସ୍ତଙ୍କ ପାଇଁ କାମ କରିଛନ୍ତି ଆଉ ଆଗକୁ ବି କାମ କରିବେ ଏତିକି କଥା ଫାଇନାଲ ଦେଖା ହବ ତ ଫାଇନାଲି ସୁଟ୍ ସରିଯାଇଛି ଏବେ ଗୋଟେ 42 ହେଇଛି ରାତିର ସେଇ ଫାଇନାଲ୍ ସୁଟ୍ ସରିଲା ଏବେ ଆଉ ମୁଁ ଏଇଠୁ ଏବେ ବାହାରୁଛି ଚାଉଳିଆଗଞ୍ଜ ଲକ୍ଷ୍ମୀ ମଣ୍ଡପରୁ ଯିବି ଏବେ ଦିବ୍ୟ ଭାଇଙ୍କ ଷ୍ଟୁଡ଼ିଓକୁ ଦେନ୍ ସେଇଠି କିଛି ପ୍ଲାନ୍ କରିବୁ କି ଫାଇନାଲ୍ ପାଇଁ କ'ଣ ହେଉଛି ଏବେ ଆସିଥିଲି ମୁଁ 1M ଗ୍ରୁପକୁ ପ୍ରାକ୍ଟିସ୍ ପାଇଁ ଏବେ ଆମେ ଯିବୁ ଫାଇନାଲ୍ କୋରିଓଗ୍ରାଫି ପାଇଁ କଟକ ଏବେ ବାହାରିବୁ ଦେନ୍ କଟକରେ ଆମର ପ୍ରାକ୍ଟିସ୍ ହେବ ଫାଇନାଲ୍ ପାଇଁ ମୋର ଆଉ ଦିବ୍ୟ ଭାଇଙ୍କର ଦେନ୍ ତାପରେ କାଲି ଆଉ ଟିକେ ପ୍ରାକ୍ଟିସ୍ ହେବ କ୍ଲିନ୍ ହେବ ଆଉ ଫାଇନାଲ୍ରେ ଆମର ଗ୍ରୁପ୍ ସହିତ ରହିଛି ତ ଗ୍ରୁପ୍ ବି ଆମକୁ କରିବାର ଅଛି ତ ଥ୍ୟାଙ୍କ ୟୁ ସୋ ମଚ୍ ଏଇ ବ୍ଲଗ୍କୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ସେୟାର କରିବେ ଆଣ୍ଡ କମେଣ୍ଟ କରି କହିବେ କି କେଉଁଟା ଆପଣଙ୍କୁ ଭଲ ଲାଗୁଛି କେମିତି ଆପଣଙ୍କୁ ଦରକାର ଭିଡ଼ିଓଜ୍ ଆଉ କିପ୍ ସପୋର୍ଟିଂ ଥ୍ୟାଙ୍କ ୟୁ ସୋ ମଚ୍